ଆମକୁ ଦୟାନିଧି କଣ୍ଟ ଲଛିଟା ଅତାବିରା ଥାନାର ତାଙ୍କ ରିପୋର୍ଟରେ ତାଙ୍କୁ ବେଡ଼େନ ଥାନାର ବୁର୍ଦ୍ଧା ଗାଁର ପଦ୍ମଲୋଚନ ଭୋସାଗର ତାଙ୍କୁ ପୋଲିସ ହୋମଗାର୍ଡ ଚାକିରି କରାଇଦେବା ପାଇଁ କହି 57,000 ଟଙ୍କା ଠକି ନେଇଯାଇଛନ୍ତି ଏବଂ ସେହି ସମ୍ପର୍କରେ ତାଙ୍କର ଯେଉଁ ରିପୋର୍ଟକୁ ଆଧାର କରି ଆମେ ଅତାବିରା ଥାନାରେ ପିଏସ୍ କେସ୍ ନମ୍ବର 13/10 ଦିନ ରେଜିଷ୍ଟ୍ରେସନ କଲୁ ଅଣ୍ଡର ସେକ୍ସନ 420 and 506 IPC। ତାପରେ ଆମେ ପଚରାପଚରି କଲୁ, ସେ 37,000 ଟଙ୍କା SBI ଆକାଉଣ୍ଟରେ ନେଇଛନ୍ତି ଆଉ 20,000 ଟଙ୍କା ଫୋନ୍ପେରେ ନେଇଛନ୍ତି। ତାଙ୍କୁ ପୋଲିସ ଚାକିରି କରାଇଦେବା ହୋମଗାର୍ଡ ଚାକିରି କରାଇଦେବା ପାଇଁ କହିକି ତାଙ୍କୁ ଠକିଛନ୍ତି, ସେଥିପାଇଁ ଆମେ ଆଜି ପ୍ରେସ୍ ବ୍ରିଫିଙ୍ଗ ରଖିଛୁ। ହଁ, ପଦ୍ମଲୋଚନ ଭୋସାଗର ନିଜକୁ ଟ୍ରାଫିକ କୋଅର୍ଡିନେଟର, ୱେଷ୍ଟର୍ଣ୍ଣ ଓଡ଼ିଶା ଟ୍ରାଫିକ କୋଅର୍ଡିନେଟର ବୋଲି ନିଜକୁ ପରିଚୟ ଦେଇ ସେ ଟ୍ରାଫିକ ଆୱାରନେସ୍ କରୁଛନ୍ତି ବୋଲି ସବୁଆଡ଼େ କୁହନ୍ତି, ଏବଂ ସେ ବର୍ତ୍ତମାନ ତ କେବଳ ଇଏ ଦୟାନିଧି କଣ୍ଟାଙ୍କର ରିପୋର୍ଟ ଆଧାରରେ କେସ୍ ହେଇଛି ଏବଂ ବିଶ୍ୱସ୍ତ ସୂତ୍ରରୁ ଆମେ ଜାଣିବାକୁ ପାଉଛୁ ଯେ ସେ ଆଉ କେତେ ଜଣ ବି ଭିକ୍ଟିମ୍ ଅଛନ୍ତି। ନାଇଁ, ସେ ତ ରେଜିଷ୍ଟ୍ରେଡ଼ ସଂସ୍ଥା ନୁହେଁ, କିନ୍ତୁ ସେ ଟାଇମ୍ ଟୁ ଟାଇମ୍ ସେ ଟ୍ରାଫିକ ଆୱାରନେସ୍ କରନ୍ତି ବୋଲି ଯାହା ଆମ ପାଖରେ ଖବର ଅଛି, ଆଉ ସେ ସେ ଟ୍ରାଫିକ ଆୱାରନେସ୍ କାର୍ଯ୍ୟକ୍ରମରେ ତାଙ୍କର ସେହି ପରିଚୟ ଦେଇକି ସେ ଆଉ କିଛି ଲୋକଙ୍କୁ ଠକିଛନ୍ତି ବୋଲି ଯାହା ଶୁଣିବାକୁ ମିଳୁଛି, ଆମେ ତାକୁ ତଦନ୍ତ ପରିସରଭୁକ୍ତ କରିଛୁ ଏବଂ ତଦନ୍ତ ପ୍ରକ୍ରିୟା ଆଗକୁ ଗତି କଲେ ଜାଣିବୁ। ନାଇଁ, ଏଇ ପ୍ରକାର ଅଭିଯୋଗ ତ ଆମେ ଜାଣିନାହୁଁ, ଯେହେତୁ ସେ ଟ୍ରାଫିକ କୋଅର୍ଡିନେଟର ନିଜକୁ କହୁଥିଲେ ଏବଂ ଟ୍ରାଫିକ ଆୱାରନେସ୍ କରିବା ଗୋଟେ ଭଲ କାମ ବୋଲି ହୁଏତ ସେ ତାଙ୍କର ଆକ୍ସେସ୍ ଥାଇପାରେ ଅନ୍ୟ ଅଫିସରମାନଙ୍କ ସହିତ। ଆମେ ସବୁ ଥାନାକୁ ଇଣ୍ଟିମେସନ୍ ଦେଇଦେଇଛୁ, ଯେଉଁଠି ତାଙ୍କ ନାଁରେ ଯେଉଁଠି ସେ ଏ ପ୍ରକାର କାମ କରିଥିବେ ବା ଠକିଥିବେ, ଯେଉଁଠୁ ଖବର ଆସିବ ସେହି ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହଁ, ସେ ଭେଡ଼େନ ଥାନାରେ 2010-2014 ପର୍ଯ୍ୟନ୍ତ ପୋଲିସ ହୋମଗାର୍ଡ ରୂପେ କାମ କରୁଥିଲେ, ଆଉ କାମ କରୁଥିଲେ, ଏବେ ସେ ଟ୍ରାଫିକ କୋଅର୍ଡିନେଟର ରୂପେ କାମ କରୁଛନ୍ତି ବୋଲି ବିଭିନ୍ନ ଜାଗାରେ। ଦେଖନ୍ତୁ, କେସ୍ ତ 10 ଦିନ ରେଜିଷ୍ଟ୍ରେସନ ହେଇଛି ଏବଂ ଆଜି ଆମେ ଆକ୍ୟୁଜ୍କୁ ଉଠାଇଛୁ, ଆମର ତଦନ୍ତ ପ୍ରକ୍ରିୟା ଆଗକୁ ଗତି କଲେ ତାଙ୍କର ବିଭିନ୍ନ କାର୍ଯ୍ୟକଳାପ ବାବଦରେ ଆମକୁ ସବୁ ତଥ୍ୟ ହସ୍ତଗତ ହେବ ଏବଂ ଆମେ ଆପଣମାନଙ୍କୁ ଅବଗତ କରାଇବୁ। ସେ ଚାକିରି କରିଦେବି ବୋଇଲେ ମୋତେ ହୋମଗାର୍ଡ଼ରେ ଆଇଦା ମୋତେ ପଇସା ଠକିଦେଲେ, ମୋତେ ପଦ୍ମଲୋଚନ ଭୋସାଗର ମୋତେ ଏଇଟା ଫୋନ୍ କରିଦେଲେ 26 ଆଉ ମୋତେ 30,000 ଟଙ୍କା ଲାଗ୍ବା, ଏଇ କାମଟା କରାଇଦେମି ସରକାରୀ ଚାକିରିଟା ହୋମଗାର୍ଡ଼ରେ, ଆଉ ତାମାନେ ମୋତେ କହିକରି ପଇସାଟା ମୋତେ ଠକିଲେ। କେତେ ଟଙ୍କା ଦେଇଛ, କେନ୍ତା କେନ୍ତା ଦେଇଛ? ମୁଇଁ ଏଇଟା ଫୋନ୍ପେ ଆଉ ଆକାଉଣ୍ଟରେ ଦେଇକରି 57,000 ଟଙ୍କା ଦେଇଥିଲି। କେମିତି କରି ତମକୁ କହିଲେ, ପ୍ରଭାବଶାଳୀ କିଛି ଫଟୋ ମାନେ ଦେଖାଲେ କେମିତି? ହଁ, ଫଟୋ ମାନେ ମୋତେ ସେ ସବୁ ପ୍ରକାର ଫଟୋ ମାନେ ଦେଖାଇ ହ୍ୱାଟ୍ସଆପ୍ରେ ପଠାଲେ, ମୋର ଚିହ୍ନା ଜଣା ସବୁ ହାତ ପାତ ଅଛି, ସାର୍ମାନଙ୍କର ଫଟୋ ମାନେ ବଡ଼ ବଡ଼ ସାର୍ମାନଙ୍କର ଫଟୋ ମାନେ ପଠାଇକରି ମୋତେ ଏଇଟା ବିଶ୍ୱାସ ଦେଲେ କରି ବୋଲେ ମୁଇଁ ସେ ଅନୁସାରେ ମୁଇଁ ବିଶ୍ୱାସ କଲି, ଆର୍ ଏ ବୋଲି ମୁଇଁ ଏଇଟା ଚାହିଁଲି ବୋଲି ଏଇଟା ତାହାକୁ ବିଶ୍ୱାସ କଲି, ଆଉ ମୁଇଁ ନାଇଁ ଯେମିତି ଯେନ୍ତା ହେବା ବୋଲି ସବୁ ଫଟୋ ତାର ଫଟୋ ମୋର ହ୍ୱାଟ୍ସଆପ୍ରେ ବି ଅଛେ, ଆର୍ ଫଟୋ ମାନେ ପଠାହେଇଥିଲା ସେ ସାର୍ମାନଙ୍କ ସାଙ୍ଗେ ଫଟୋ ହେଇକରି ତାହେଲେ ପଠାଇଦେଲେ ମୋର ନିକେ, ବୋଲେ ମୁଇଁ ସେ ବିଶ୍ୱାସରେ ତାହାକୁ ଏଇଟା ବିଶ୍ୱାସ କଲି, ଆଉ ଏଇଟା ପଇସା ପତ୍ର ଦେଲି କରିନେବେ ବୋଲି। ଇଆଡ଼େ କ'ଣ ଦାବି କରୁଛ? ଆହାଦେ ମୋର ପଇସାଟା ମୁଇଁ ପାଇଯାଏସି, ସେ ମୋର ନାଁ ଅଛି, ମୁଇଁ ବି ତ ଗରିବ ଦୁଃଖୀର କମେଇକରି ଏଇଟା କରୁଛେ, ମୋର ବି କିଏ ନାଇଁ, ମୁଇଁ ଏକଲା ମୋର ମା, ଆଉ ସେ ପଇସାଟା ମୁଇଁ କେମିତି ପାଇମି ବୋଲି ସେ ଆଶା ମୁଁ ଅଛି, ତାହେଲେ ଦୋଷୀ ତାହାକେ ସେ ଦଣ୍ଡ ଦିଆଯାଉ।